ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା 37, 38, 39, 40 ଶ୍ଲୋକ। ତତ ବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭକ୍ଷ୍ୟସେ ମାଂସ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତି ନିଶ୍ଚୟ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭ ଜୟାଜୟ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନ ବୈ ପାପମଭାପ୍ସ୍ୟସି। ମଲେ ସ୍ୱର୍ଗ ଭୋଗ କରିବାରୁ ଜୟ କଲେ ରାଜ୍ୟ ଭୋଗ। ତେଣୁ ତୁ ଏବେ ଯୁଦ୍ଧ କରିବାକୁ ଉଠି ଆସ। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି ଏହାକୁ ସମାନ ମନେକରି ଯୁଦ୍ଧ କର। ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ମରିଲେ ହେବ ସ୍ୱର୍ଗ ଭୋଗ, ଜିଣିଲେ ହେବ ରାଜ୍ୟ ଭୋଗ। ଏଣୁ ତୁ ସ୍ଥିର କର ମନ, ଯୁଦ୍ଧକୁ ଉଠ ହେ ଅର୍ଜୁନ। ସୁଖ ଦୁଃଖକୁ ସମଜ୍ଞାନ, ସଞ୍ଜୟ ଜୟ ସମଜ୍ଞାନ, ଲାଭ କ୍ଷତି ସମାନ ମଣି, ନିର୍ବିବାଦରେ ବୀରମଣି। ଯୁଦ୍ଧେ ଉଦ୍ଯୋଗୀ ହୁଏ ବୀର, ପାପ ନ ଲାଗିବ ଶରୀର। ଏପରି ଭାବ ମନେ କରି ଯୁଦ୍ଧରେ ପଶ ବୀର ପରି। ଏଥେ ନିର୍ମଳ ମୁକ୍ତି ପାଇ ରହିଛି ଜାଣେ ବୀର ତୁହି। ଏଷା ତେ ବିଦିତା ସାଂଖ୍ୟେ ବୁଦ୍ଧି ଯୋଗେ ତନ୍ମେ ଶୃଣୁ। ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧ ପ୍ରହାସ୍ୟସି। ନେହାଭିକ୍ରମନାଶନ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ତୋ ଆଗରେ ଏହି ଆତ୍ମତତ୍ତ୍ୱ ଜ୍ଞାନକୁ କହିଲି। ଏବେ କର୍ମଯୋଗ କହୁଛି ଶୁଣ, ତୋର ମୋହ ଦୂର ହେବ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିଟିରେ ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି। ଏ ସଂସାର ଆତ୍ମତତ୍ତ୍ୱ ଜ୍ଞାନ ତୋ ଆଗେ କହିଲି ଅର୍ଜୁନ। ଏବେ ତୁ କର୍ମଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ, ତୁ ଜାଣ ବୀର ଈଶ୍ୱର। ପ୍ରାରବ୍ଧ ନିଷ୍ଫଳତା ନାହିଁ, ଶେଷରେ ପାତକ ନ ହୋଇ। ଅପଳେ ବହୁ ଫଳେ ଅଭ୍ୟାସ ନ ଭୂତ ଦରେ। Please like, share and subscribe କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।